ବର୍ତ୍ତମାନ ସବୁଆଡ଼େ ଅଷ୍ଟପ୍ରହରୀର ବ୍ୟାନର ଡିଜାଇନ ଛପା ଚାଲିଛି, ଆଉ ବହୁତ କଷ୍ଟମର ଅଷ୍ଟପ୍ରହରୀ ପାଇଁ ବ୍ୟାନର ନେଉଛନ୍ତି। ସେଇଥିପାଇଁ ଆମେ କିଛିଟା ବ୍ୟାନର ଡିଜାଇନ ନେଇ ଆସିଛୁ। ଆସନ୍ତୁ ଦେଖିବା ଏ ଭିଡ଼ିଓରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମୃତି, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଅଷ୍ଟପ୍ରହରୀର ବ୍ୟାନର ଡିଜାଇନ କେମିତିକା, ଯେଉଁ ଡିଜାଇନ ଆପଣଙ୍କର ପସନ୍ଦ ହେବ। ଟୋଟାଲ ଏଇଟା ବଣ୍ଡେଲ ଅଛି, ଟୋଟାଲ 7 ଫାଇଲ୍ ଅଛି, ଠିକ୍ ଅଛି। 7 ଡିଜାଇନ ଦେଖନ୍ତୁ, ଡିଜାଇନ ଗୁଡ଼ିକ ଦେଖନ୍ତୁ ଫ୍ରେଣ୍ଡସ୍। ଇଏ ଗୋଟିଏ ଡିଜାଇନ, ଏଥିରେ ସବୁ ଲେୟାର ଓପନ୍ ଅଛି, କୌଣସି ବି ଲେୟାର ଆପଣ ଚାହିଁଲେ ବି ଚେଞ୍ଜ କରିପାରିବେ। ଦେଖନ୍ତୁ ଏଇଠି ଯାହା ନାଁ ଲେଖା ହେଇଛି, ଏଇଠି ଟୋଟାଲ ଆପଣ ଏଇଟାକୁ ଚେଞ୍ଜ କରିପାରିବେ। ଆକୃତି 7.0 ଅନ୍ କରିକି ଟୋଟାଲ ଏଇଟା ଆକୃତିରେ ଲେଖା ହେଇଛି, ତ ଏଇଠି ଓଡ଼ିଆ ଆପଣ ସିଲେକ୍ଟ କରିକି ଲେଖିପାରିବେ। ଏଇଟାକୁ ବି ଆପଣ, ଏଇଟା ତ କୋଟେସନ୍ ପଡ଼ିଛି, ଏଇଟା ଆପଣଙ୍କର ଜାଗାର ନାଁ ଯେଉଁଟା ସେଇଟା ଲେଖା ହେବ, ଆଉ କେତେ ତମ ଅଷ୍ଟପ୍ରହରୀ ନାମ ଯୋଗ୍ୟ ଏଇଟା ଆପଣ ଏଇଠି ମେନସନ୍ କରିବେ। ଡେଟ୍ ଆପଣ ଏଇଠି ଚେଞ୍ଜ କରିବେ, ପ୍ଲେସ୍ଟା ଚେଞ୍ଜ କରିବେ, ଠିକ୍ ଅଛି। ବାକି ସବୁ ପ୍ଲେୟାର ଓପନ୍ ଅଛି, ଆପଣ ଚାହିଁଲେ ଅଲଗା ଅଲଗା ସବୁ ଚେଞ୍ଜ କରିବେ, କିଛି ପ୍ରୋବ୍ଲେମ ନାହିଁ। ଯେଉଁଟା ବି ଆପଣ ଚେଞ୍ଜ କରିବା ପାଇଁ ଚାହିଁବେ ଚେଞ୍ଜ କରିପାରିବେ, ଠିକ୍ ଅଛି। ଫ୍ରେଣ୍ଡସ୍, ଆମେ ଯିବା ବର୍ତ୍ତମାନ ଦେଖିବା ନେକ୍ସଟ ଡିଜାଇନ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ଡିଜାଇନ। ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଡିଜାଇନରେ ସବୁ ଲେୟାର ଓପନ୍ ଅଛି, କୌଣସି ବି ଲେୟାର କିଛି ବି ପ୍ରୋବ୍ଲେମ ନାହିଁ। ଆପଣ ଆପଣଙ୍କ ହିସାବରେ ଏଇଟାକୁ ଆପଣ ମଡିଫାଏ କରିପାରିବେ। ଏଇଠି ଯେଉଁ ଲେଖା ହେଇଛି ତୃତୀୟ ବାର୍ଷିକ ଅଷ୍ଟମ ପ୍ରହର ନାମ ଯୋଗ୍ୟ, ଏଇ ଆପଣଙ୍କର ଯେତେ ତମ ହେଇଥିବ, ଧର ଆପଣ ତୃତୀୟ ହେଇଥିବ, ପ୍ରଥମ ହେଇଥିବ କି 7 ହେଇଥିବ, ଠିକ୍ ଅଛି, ଏଇଠି ଆପଣ ଚେଞ୍ଜ କରିପାରିବେ। ଟୋଟାଲ ଏଇଟା ଆକୃତିରେ ଲେଖା ହେଇଛି, ଆପଣ ହିସାବରେ ଆପଣ ଏଇଟାକୁ ଚେଞ୍ଜ କରିପାରିବେ, ଠିକ୍ ଅଛି। ଏଇଠି ଡେଟ୍ ଚେଞ୍ଜ କରିବେ, ଏଇଠି ପ୍ଲେସ୍ ଚେଞ୍ଜ କରିବେ। ଡିଜାଇନ ଆପଣ ଦେଖନ୍ତୁ, ଭାବୁଛି ଡିଜାଇନ ଆପଣଙ୍କର ପସନ୍ଦ ହେଇଥିବ। ଯିବା ନେକ୍ସଟ ଡିଜାଇନ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ହେଉଛି ସାଇଡ଼ ଡିଜାଇନ, ଠିକ୍ ଅଛି। ଆଗକୁ ଗୁଡ଼ା ସବୁ ଡିଜାଇନ ମୁଁ ଦେଖୁଛି, ଦେଖନ୍ତୁ ଦେଖନ୍ତୁ ଇଏଟା ଯେଉଁଟା ଆମର ଗେଟ୍ ଡିଜାଇନ ହୁଏ ସେଇଟା ଏଇଠି ଅଛି, ସେଥିରେ ସବୁ ଲେୟାର ଓପନ୍ ଅଛି। ଆକୃତି ଅନ୍ କରିବେ, ଓଡ଼ିଆଟା ଆପଣ ଚେଞ୍ଜ କରିବେ, ଲେଖାଟା ଚେଞ୍ଜ କରିବେ, ଏଠି ସ୍ଥାନଟା ଆପଣଙ୍କ ଚେଞ୍ଜ କରିବେ, ଡେଟ୍ଟା ଚେଞ୍ଜ କରିବେ, ଠିକ୍ ଅଛି। ଯିବା ନେକ୍ସଟ ଡିଜାଇନ ଦେଖିବା, ଏଥିରେ ସବୁ ଲେୟାର ଓପନ୍ ଅଛି, ଆପଣଙ୍କ ହିସାବରେ ଆଗକୁ ଚେଞ୍ଜ କରିପାରିବେ। ଯିବା ଦେଖିବା ନେକ୍ସଟ ଡିଜାଇନ, ଦେଖନ୍ତୁ ଇଏ ଆଉ ଗୋଟେ ଗେଟ୍ ଡିଜାଇନର ରହୁଛି, ଏଥିରେ ଆପଣଙ୍କର ସବୁ ଲେୟାର ଓପନ୍ ଅଛି, ଠିକ୍ ଅଛି, ଆପଣଙ୍କ ହିସାବରେ ଆଗକୁ ମଡିଫାଏ କରିପାରିବେ। ଟୋଟାଲ PHT ଫାଇଲ୍ ଅଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ସେଠି ଯାଇକି ଚେକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଗେଟ୍ର ଡିଜାଇନ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ଆଉ ଗୋଟେ ଗେଟ୍ ଡିଜାଇନ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଇଟା ଗେଟ୍ ଡିଜାଇନ ଅଛି, ଦେଖନ୍ତୁ ଇଏ ଗୋଟେ ବ୍ୟାନର ଅଛି, ୱାଲ୍ ବ୍ୟାନର ଡିଜାଇନ, ଠିକ୍ ଅଛି। ଏଥିରେ ଆପଣ ଚାହିଁଲେ ଏଠି ଆପଣଙ୍କର ଅନୁଷ୍ଠାନର ନାଁଟା ଲେଖିବେ, ଠିକ୍ ଅଛି, ଏଠି ଆପଣ କେତେ ତମ ହେଇଥିବ ନାମ ଯୋଗ୍ୟ ନା ସେଇଟା ଲେଖିବେ, ଆଉ ଡେଟ୍ ଆପଣ ଏଠି ମେନସନ୍ କରିଦେବେ, ଆମେ ମେନସନ୍ କରୁନୁ, ଆପଣ ଯଦି ଦରକାର ଏଠି ମେନସନ୍ କରିଦେବେ, ଠିକ୍ ଅଛି। ଫ୍ରେଣ୍ଡସ୍ ଯିବା ଦେଖିବା, ଦେଖନ୍ତୁ ଇଏ ଆଉ ଗୋଟେ ଗେଟ୍ ଡିଜାଇନ ଅଛି, ବର୍ତ୍ତମାନ ଡିଜାଇନ ସରିଯାଇଛି। 7 ଡିଜାଇନ ଆମେ ଆପଣଙ୍କ ପାଇଁ ନେଇ ଆସୁଛୁ, ଏ ଡିଜାଇନରେ ପ୍ରତିଟି ଲେୟାର ଓପନ୍ ଅଛି। ଯଦି ଆପଣ ଆମ ଚ୍ୟାନେଲରେ ଏମିତି ଯୋଡ଼ି ହେଇକି ରହିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଫଟାଫଟ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କାହିଁକିନା ଆମେ ଆଗକୁ ଯେଉଁ ଯେଉଁ ଭିଡ଼ିଓ ସବୁ ବନେଇବୁ, ଆପଣମାନଙ୍କ ପାଇଁ ନୂଆ ନୂଆ ଡିଜାଇନ ସବୁ ଆଣିବୁ, ସେ ଡିଜାଇନ ଆପଣଙ୍କୁ ଆଗେ ନୋଟିଫିକେସନ୍ ଯିବ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଥ୍ୟାଙ୍କ ୟୁ।